ନାଇଁ ଆକ୍ଚୁଆଲି ମୁଁ ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେଇଥିଲି କାହିଁକିନା ମଝିରେ ଫିଲ୍ମ ବହୁତ ଖରାପ ହେଉଥିଲା। ଏବେ ଫିଲ୍ମ ବହୁତ ଭଲ ହେଉଛି, ମେକିଂ ବି ବହୁତ ଭଲ ହେଉଛି। ବାସ୍ କୋକା ଭାଇ ଫିଲ୍ମ ଦେଖିବାକୁ ଅଛି ସ୍ପେଶାଲି ଗୀତ ପାଇଁ। ତ ଫିଲ୍ମର ମୁଁ ଯେତେବେଳେ ଟ୍ରେଲର ଦେଖିଥିଲି ମୋତେ ବହୁତ ଭଲ ଲାଗିଥିଲା। ବାକି ମୁଁ ଦେଖିଲା ପରେ ଆପଣଙ୍କୁ କହିପାରିବି କେମିତି ଫିଲ୍ମ ହେଇଛି, ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଫିଲ୍ମ ଦେଖିବା ପାଇଁ। ବର୍ଷା ମ୍ୟାଡ଼ମଙ୍କର ଆସୁଛି ସେ ଶାବଳ ଲୁଚେଇବା କଥା ହଉ କି ସେ ଗାଡ଼ି ଚାବି ଲୁଚେଇବା କଥା ହଉ, କ'ଣ ପାଇଁ ମ୍ୟାଡ଼ମ ଏଇଟା ଗୋଟେ ନାଇଁ? ଆକ୍ଚୁଆଲି ଆମେ ଦେଖିଲୁ ରିଅଲ ମାନେ ଗାଁର ଘର ଘର ଭିତରର ବହୁତ ସାରା ମ୍ୟାକ୍ସିମମ୍ ଘଟଣା ଏମିତି ଘଟେ, ଯେଉଁଟା ପାଇଁ ମୁଁ ବସିଦିନେ ଭାବିଲି ଯେ ଛୋଟ ଜିନିଷରେ ମୁଁ ଲୋକମାନଙ୍କୁ କେମିତି ରିଅଲ ଜିନିଷଟା ଦେଇପାରିବୁ। ତ ମୋ ସାଥିରେ ଯିଏ କାମ କରନ୍ତି ନିତୁ ଭାଇ, ତ ନିତୁ ଭାଇଙ୍କର ମୋର ବସୁ ଯେତେବେଳେ ସବୁ ଗୋଟେ ଗୋଟେ ଘଟଣା ଭାବୁ କେଉଁଟା କଲେ ଭଲ ହେବ, କେଉଁଟା କଲେ ଲୋକ ଏନ୍ଜୟ କରିବେ, ଆଣ୍ଡ କେଉଁଟା କଲେ ଲୋକ ଅଧିକ ରିଲେଟ୍ କରିବେ। ତ ସେଇ ଅନୁସାରେ ଆମେ କଣ୍ଟେଣ୍ଟ କରୁ, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗେ। ତ ଲୋକମାନେ ଖୁସି ତ ଆମେ ବି ଖୁସି ଆଉ। ନା ନା ମୁଁ ଆକ୍ଚୁଆଲି ଯାହା ବି ଶିଖିଛି ତାଙ୍କଠୁ ଶିଖିଛି, ମୁଁ କିଛି ହେଇନି। ବାକି ଛୋଟ ଛୋଟ କାମ କରୁଛି ତାକି ଆଗକୁ ନାଁ କରିପାରିବି ବୋଲି, କିନ୍ତୁ ମୁଁ ଯାହା ବି କରୁଛି ମୁଁ ଥରେ ତାଙ୍କୁ ପଚାରେ, ସିଏ ଯଦି କୁହନ୍ତି ହଁ ଭଲ ଲାଗିବ ଦେନ୍ ମୁଁ କରେ, ନହେଲେ କରେନି। ସିଏ ମୋତେ ଆକ୍ଚୁଆଲି ସବୁ ଜିନିଷରେ ସାହାଯ୍ୟ କରନ୍ତି, ସିଏ ମୋତେ ସବୁ ଜିନିଷରେ କୋପରେଟ୍ କରନ୍ତି। ମୁଁ ତାଙ୍କୁ କହିଥିଲି ଯେ ମୋତେ ଏଡିଟିଂ ଶିଖିବାର ଅଛି, ତ ସିଏ କହିଲେ ହଉ ଠିକ୍ ଅଛି ତୋ ପାଇଁ ମୁଁ ସେଟ୍ଅପ୍ ଆଣିଦେଉଛି ତୁ ଶିଖେ। ମୋତେ ଯେଉଁଟା କରିବାର ଥାଏ ସିଏ ମୋତେ ସବୁଥିରେ କୋପରେଟ୍ କରନ୍ତି, ଏଡିଟିଂ ହଉ କି ମୁଁ ନର୍ମାଲି ଯାହା ବି କରିବାକୁ ଚାହେଁ, ଆକ୍ଟିଂ କରିବା ପାଇଁ ଚାହେଁ, ଯାହା ବି କରିବା ପାଇଁ ଚାହେଁ ସିଏ ମୋତେ ସବୁଥିରେ କୋପରେଟ୍ କରନ୍ତି। ନା ନା ସେଇଟା ତାଙ୍କ କର୍ମର ଫଳ, ସେଇଟା ଭଗବାନଙ୍କର ଆଶୀର୍ବାଦ, ସେଇଟା ଲୋକମାନଙ୍କର ଆଶୀର୍ବାଦ, ମୋର ସେଥିରେ କିଛି ସେମିତି ନାହିଁ। ବାକି ସିଏ ଯେଉଁଟା କରନ୍ତି ସିଏ ପୁରା ଦିଲସେ ପୁରା ହାର୍ଡଲି କାମ କରନ୍ତି। ହଁ ଏଇଟା ମୁଁ ବହୁତ ଭଲ ପାଏ, ସିଏ ଯେଉଁ ଲୋକ ବି ଆସନ୍ତି ତାଙ୍କ ପାଖକୁ ସିଏ ସେମାନଙ୍କୁ ବହୁତ କୋପରେଟ୍ କରନ୍ତି। ଆଉ ନିଜର ଭାଇ ନିଜର ଫ୍ୟାମିଲି କରିକି ଘରେ ବି ଆମେ ମାନେ ତାଙ୍କୁ ରଖୁ, ଘରେ ବି ସେ କୁହନ୍ତି ନାଇଁ ମୋ ଭାଇ ମାନେ ସେ ମୋ ଘରେ ରହିବେ, ସେ କାମ ଶିଖିବେ, ତାପରେ ସେ ତାପରେ ସେ ଯାଇକି ତାଙ୍କ ନିଜର କରନ୍ତୁ, ତାଙ୍କୁ ସେଇଟା ଭଲ ଲାଗେ ଶିଖେଇବା ପାଇଁ।